वंदे मातरम्। ॐ नमो भगवते श्री अरविंदाय। ॐ नमो भगवते श्री अरविंदाय। ॐ नमो भगवते श्री अरविंदाय। नमामि श्रीमात्र मीरा अरविंदो। सावित्री अध्ययन कार्यक्रम रे अंश ग्रहण करितिबा सम्मानस्पद समस्त भाई अपा, सावित्री महाकाव्य द्वितीय पर्व दि बुक ऑफ द ट्रैवलर ऑफ द वर्ल्ड्स तृतीय सर्ग ग्लोरी एंड फॉल ऑफ लाइफ प्राणर महिमा और पतन ए अध्याय आमे आलोचना करि आसछु। गतकाली आमे देखिथिले अश्वपति एमती एक प्रांतर रही पहुँची जाइछंती जहाँ एक मध्यवर्ती स्तर थिला, मध्यवर्ती अवस्था थिला, मध्यवर्ती सोपान थिला, हाफ वे टू हेवेन, स्वर्ग दिगरे यह थिला एक अर्धमार्ग। सबुठ गुरुत्वपूर्ण कथा काली जोटा आम आलोचना करते थिला जे यही पृथ्वी जदि विशुद्ध हो जाता ताहले स्वर्गर सबु सुख एवं आनंद यही पृथ्वी ही प्राप्त हो पारि थांता। दिव्यायत इंद्रिय और हृदय रे एक शुभ्र चरम उल्लास आनंद प्राप्त हो पारि थांता। अति प्रकृतिर परम स्पंदन अनुभूत हो पारि थांता। पृथ्वीर रुक्ष कर्कस मार्ग सकलरे सकल सामर्थ्य हसी पारि थांता एवं केबे हेले जंत्रणार तीक्ष्ण धार को अनुभव करि न थांता। प्रकृति लज्जाहीन बा आमे कहिबे कौनसी प्रकार लज्जा प्रकाश न करी प्रेम को एठारे प्रकटित कर दे पारि थांता। शर्त थिला कण, इफ अर्थ वेयर प्योर, यदि पृथ्वी विशुद्ध होई थांता। 23 पृष्ठ 12 नंबर लाइन पर्यंत आमे गत कर लिए थिले, आज 123 पृष्ठ 13 नंबर लाइन रो आरंभ करिबा। तई जो कहले इफ अर्थ वेयर प्योर, यदि अर्थ प्योर नाही, वर्तमान अर्थ रा अवस्था कौन अच्छी ताकु प्रभु कहउछंती। बट सी हैज ट्रबल्ड हर ड्रीम्स इन मैटर्स कोर्ट्स एंड स्टील हर डोर्स आर बैर टू थिंग्स सुप्रीम। दिस वर्ल्ड्स कुड फील God's breath visiting their tops. Some glimmer of the transcendence hem was there. But see, is agar ame dekhibe prakruti kahi paribe nahile e parthiva prakruti prithvi kahibe kon kahibo nahi. See has stabled, stable mane ame janichu, stable mane pashu sala bhi pare, menda sala bhi pare, ghoda sala bhi pare, जोठारे पशु मान को बांधिक रखा जाए स्टेबल्ड कहगला बांधी रखी प्रकृति एठारे बांधी रखी कौन को बांधी रखी हार्ड ड्रीम्स
तार स्वप्न सकल को देखिबे स्वप्न सब बेले बा अधिकांश समय रे वर्तमान र अवस्था रु एक उन्नततर अवस्था को सूचाई थाए। मन करंतु जने गरीब व्यक्ति से स्वप्न देखिले कौन स्वप्न देखिबो, से हठात राता राती धनी होई जाई छी से कथा देखिबो। तई पृथ्वी रे जो स्वप्न सकल रही छी दिव्य तत्व रे रूपांतरित हेबा पई भगवत निवास सकाशे एक योग्य पीठ हेबा पई एक योग्य भूमि हेबा पई वर्तमान सही स्वप्न सकल को से कौन करी छे मेटर्स कोट्स जड़र विचारालय रे बांधि रखी छे बा जड़र विचारालय सम्मुख रे तांको उपस्थापन करी छे। वर्तमान मेटर्स कोर्ट फैसला कण देव जड़र विचारालय बा दरबार से विचार कण देव विचार देव नहीं एठारे विशुद्ध आनंद विशुद्ध प्रेम ये सब तिष्ठि रही पारिबो नहीं। एठारे मिक्सचर मिश्रण रहिबो अपोजिट्स परस्पर विरोधी तत्व एक मिश्रण रहिबो अमरत्व आनंद आलोक मुक्ति भगवान जहाँ मनुष्यर आदि अभिप्सा से आदि अभिप्सा एठारे प्राप्त हुई परिवा नहीं। यह होची जड़र नियम। जड़र नियम होची जन्म वृद्धि क्षय मृत्यु तेणु जो महति स्वप्न सकल रही महति स्वप्न सकल को जेहेतु जड़र विचारालय सम्मुख उपस्थापन करा जाय छी बा जड़र विधान को आश्रय करी जेहेतु आमे एक जड़गत जीवन बंचुछु पार्थिव जीवन बंचुछु एठारे से स्वर्गीय सुख हेवेन्स जॉय तहा आमको प्राप्त हो नाही। द्वितीय लाइन रे कहिले कण एंड स्टील हर डोर्स आर वर्ड टू थिंग्स सुप्रीम थिंग्स सुप्रीम परम वस्तु सकलंक पाई वर्तमान मध्य अद्यावधि प्रकृतिर द्वार सकल निषेध हो रही अर्थात प्रकृतिर से द्वार बाध्य दे प्राणशक्ति प्राणर जगत जोटा से ही जगत मध्य अर्थात प्राणरे परमंकर से वस्तु सकल प्रवेश करी पारु नहीं जेतु द्वार निषेधाज्ञा रही निषेध करा जाय छी। वर्तमान मध्य प्राण उन्मुक्त होय नाही प्रकृति उन्मुक्त होय नाही पृथ्वी उन्मुक्त होय नाही परम वस्तु सकलंकु ता भीतर को प्रवेश करि देबा पाई। दीज वर्ल्ड्स प्राण रे जो जगत समूह रही छंती कुड फील अनुभव करी पारंती कण गॉड्स ब्रेथ भगवानंकर श्वास अनुभव करी पारंती केउठरे विजिटिंग देयर टॉप्स सिमाने जेतेबेले सिमानंकर शीर्ष स्थान को पहुंची जानती सेतेबेले जाई सिमाने भगवानंकर एक श्वास को अनुभव करी पारंती नॉट हियर इन दिस फ्लैट स्टेट इज गुटे फ्लाट स्टेट रे अछंती समतल गुडे स्थिति रे अछंती उच्चता को आरोहण करबा पाई वर्तमान पर्यंत प्रयास होई नाही बा जहा किछि आरोहण हे छै तहा जतकिंचित होई छै एहि बेली स्थिति रे भगवान कर उपस्थिति को अनुभव करी हुए नाही किंतु जते बेले से माने पहुंची जानते विजिटिंग आमे विजिट करबा पाई जाऊ विजिटिंग टा गुडे परमानेंट कथा न हो टू विजिट इज ए टेंपरेरी किछि समय पाई त जते बेले विजिटिंग देयर टॉप्स सेमानंकर शिखर समूह को सेमाने पहुंचंती सेतेबेले जाय भगवानंकर श्वास को सेमाने अनुभव करंती।
some glimmer of the transcendence hem was there ebong sethare seman dekhanti kana transcendence hem parat parankara ek prant deshara kichhi jhalak prantara kichhi jhalak sethare raichi hem mane ame janu lugara dhadi jouta ko सुंदर भाव में सजा जाई था ताकु मध्य हेम कह जाए धड़ी रे जो सूक्ष्म सिले करा जाए ताकु हेम कह जाए तो ट्रांसेंडेंस हेम आर देयर वाज देयर सेठारे तिला ट्रांसेंडेंस हेम परात परंकर सीमित एक प्रांत देशर किछि ज्योति सेठारे रही छि Across the white ionic silences, immortal figures of embodied joy traversed wide spaces near to eternity's sleep. Shethare avari rahichi kon? Across the white ionic silences, white. व्हाइट आम जानी व्हाइट होची द कलर ऑफ प्यूरिटी विशुद्धतार वर्ण रंग एओनिक साइलेंसेस एओन कहले मध्य जुग जुगांतर तेणु जो जुग जुगांतर जो श्वेत धवल शुभ्र निरवता तार परपारी रे रही एक नैशब्द तो सही निरवतार नैशब्द शुभ्र नैशब्द ताकु फार कर रही कण इमोटाल फिगर्स ऑफ एम्बडीड जॉय इमोटाल फिगर्स ऑफ एम्बडीड जॉय रूप धारण करिथिबा आनंदर रूप धारण करिथिबा आनंदर शरीर धारण करिथिबा अर्थात एम्बडीड जॉय माने सत जेमिति सेठारे आनंद प्रकटित होई रही छि शरीर धारण कला भली आनंदर रूप धारण करिथिबा अमर प्रतिमूर्ति गुडाक सेठारे रही छंती एवं विचरण करुछंती ट्रावर्स्ड माने विचरण करिवा ट्रावर्स्ड विचरण करुछंती वाइड स्पेसेस नियर टू इटर्निटी स्लीप से जो विपुल फ्रांत मान रहिछि विपुल क्षेत्र रहिछि प्रसार रहिछि जहाँ कि नियर टू इटर्निटी स्लीप शश्वतंक निद्रार सन्निकट विपुल प्रांत सकल रे विचरण करुछंती आनंद को मूर्तिमंत भावरे प्रकाशित प्रकाशित करि पारुथवा विग्रह सकल प्योर मिस्टिक वॉइसेस इन बीटीट्यूड्स हॉर्स एपील्ड to lops immaculate sweetnesses culling his honey toast to thrill the worlds his blissful hands to seize on nature's limbs his sweet intolerant might of union to take all beings into his savior arms drawing to his feet the reveal and the wave to force on them the happiness they refuse pure mystic voices sethar roichi vishuddha rahasya bhara kantha shakala
କେମିତି ନାହିଁ ଇନ୍ ବିଟିଚ୍ୟୁଡ୍ସ ହସ୍ ପରମାନନ୍ଦର ନିସ୍ତବ୍ଧତା ଭିତରେ ରହିଛି ବିଶୁଦ୍ଧ ଅଲୌକିକ କଣ୍ଠଶକଳ, ବିଶୁଦ୍ଧ ରହସ୍ୟଭରା କଣ୍ଠଶକଳ। ଯେଉଁ କଣ୍ଠ ଗୁଡ଼ିକ କ'ଣ କରୁଛନ୍ତି, ଆପିଲ୍ଡ ଟୁ ଲଭ୍ସ ଇମାକୁଲେଟ୍ ସ୍ୱିଟନେସେସ୍, ପ୍ରେମର ଶୁଦ୍ଧ ଇମାକୁଲେଟ୍ ଫ୍ରି ଫ୍ରମ୍ ଷ୍ଟେନ୍। ନିଷ୍କଳଙ୍କ ଅନିନ୍ଦ୍ୟ, ଯାହାକୁ ନିନ୍ଦା କରାଯାଇପାରିବ ନାହିଁ, ମାଧୁର୍ଯ୍ୟ ରାଶିକୁ ସେମାନେ ଆବେଦନ କରୁଛନ୍ତି। ଲଭ୍ଟାକୁ ଏଠାରେ କ୍ୟାପିଟାଲ ଲେଟର ଏଲ୍ କରିଛନ୍ତି। ତ ପ୍ରେମର ଅନିନ୍ଦ୍ୟ ମାଧୁର୍ଯ୍ୟକୁ ସେମାନେ ନିବେଦନ କରୁଛନ୍ତି। ଦ୍ୟାଟ୍ ଲଭ୍ ହ୍ୱିଚ୍ କ୍ୟାନଟ୍ ବି କ୍ରିଟିସାଇଜଡ୍, ହ୍ୱିଚ୍ କ୍ୟାନଟ୍ ବି ଷ୍ଟେନ୍ଡ, ସେହି ବିଶୁଦ୍ଧ ପ୍ରେମ, ଯେଉଁ ବିଶୁଦ୍ଧ ପ୍ରେମ ନିନ୍ଦା ଭର୍ସନା କଳଙ୍କ ଠାରୁ ଉର୍ଦ୍ଧ୍ୱରେ, ତାରି ଭିତରେ ରହିଛି ଏକ ଅପରୂପ ମାଧୁର୍ଯ୍ୟ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭୂତ ହୋଇନାହିଁ ପାର୍ଥିବ ଚେତନାରେ, ପାର୍ଥିବ ଜଗତରେ। ଗତକାଲି ଆମେ ସେ କଥା ଦେଖିଥିଲେ, ଗତକାଲି ଆଲୋଚନା କଲାବେଳେ ଆମେ ଶେଷ ଧାଡ଼ିରେ ଦେଖିଥିଲେ 123 ପୃଷ୍ଠାର 12 ନମ୍ବର ଧାଡ଼ିରେ ଯେ ଥିଲା, ଆଣ୍ଡ ଲଭ୍ କୁଡ୍ ପ୍ଲେ ଆଣ୍ଡ ନୋ ହୁଏର୍ ନେଚର୍ ସିମ୍, ପ୍ରେମ ସ୍ୱଚ୍ଛନ୍ଦରେ ତାର ଲୀଳା କରିପାରିଥାନ୍ତା ଏବଂ ପ୍ରେମର ସେ ଲୀଳା ପାଇଁ ପ୍ରକୃତିକୁ ଲଜ୍ଜିତ ହେବାକୁ ପଡ଼ିନଥାନ୍ତା। ତ ପ୍ରେମରେ ରହିଛି ଏକ ଅନିନ୍ଦ୍ୟ ମାଧୁର୍ଯ୍ୟ, ଏକ ନିଷ୍କଳଙ୍କ ମାଧୁର୍ଯ୍ୟ, ଏକ ଅବିକୃତ ମାଧୁର୍ଯ୍ୟ। ସେହି ମାଧୁର୍ଯ୍ୟକୁ, ପ୍ରେମର ଅନିନ୍ଦ୍ୟ ମାଧୁର୍ଯ୍ୟକୁ କଣ୍ଠଶକଳ ଆବେଦନ କରୁଛନ୍ତି। ଆପିଲ୍, ଆପିଲ୍ ମାନେ ନିବେଦନ କରିବା, ଆବେଦନ କରିବା। କ'ଣ ଆବେଦନ କରୁଛନ୍ତି? 4 ଧାଡ଼ିରେ ପ୍ରଭୁ କହୁଛନ୍ତି, କଲିଂ ହିଜ୍ ହନି ଟଚ୍ ଟୁ ଥ୍ରିଲ୍ ଦି ୱାର୍ଲ୍ଡସ୍, ଆବାହନ କରୁଛନ୍ତି ହନି ଟଚ୍, ଅମୃତ ତୁଲ୍ୟ ସ୍ପର୍ଶ। ଏଠାରେ ପ୍ରେମକୁ ମସ୍କୁଲାଇନ୍ ଜେଣ୍ଡରରେ ବର୍ଣ୍ଣନା କରାଯାଇଛି, ତେଣୁ ହିଜ୍ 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 କହୁଛନ୍ତି ପ୍ରଭୁ। ତାର ଯେଉଁ ମଧୁମୟ ସ୍ପର୍ଶ, ସେ ମଧୁମୟ ସ୍ପର୍ଶ ଟଚ୍ ଟୁ ଥ୍ରିଲ୍ ଦି ୱାର୍ଲ୍ଡସ୍, ଜଗତ ସକଳକୁ ଶିହରିତ କରିଦେବ ବୋଲି, ସ୍ପନ୍ଦିତ କରିଦେବ ବୋଲି ତାର ମଧୁମୟ ସ୍ପର୍ଶ ଦେଇ ତାଙ୍କୁ ନିବେଦନ କରୁଛନ୍ତି। ଅର୍ଥାତ୍ ଏହି ପୃଥିବୀରେ ପ୍ରେମର ପ୍ରତିଷ୍ଠା ହେବ, ଆନନ୍ଦର ପ୍ରତିଷ୍ଠା ହେବ। ପ୍ରେମ ହେଉଛି ଭଗବାନଙ୍କର ଶକ୍ତି। ମାଙ୍କ ଭାଷାରେ ଦେୟାର ଇଜ୍ ଓନ୍ଲି ୱାନ୍ ଲଭ୍, ଦ୍ୟାଟ୍ ଇଜ୍ ଦ ଡିଭାଇନ୍ ଲଭ୍। ବାକି ସବୁ ପ୍ରେମ ତାହା ହେଉଛି ବିକୃତ। ପ୍ରେମ ତାର ମାଧୁର୍ଯ୍ୟ ସ୍ପର୍ଶ ଦେଇ ଜଗତ ସକଳକୁ ସ୍ପନ୍ଦିତ କରିଦେବ ବୋଲି କଣ୍ଠ ସବୁ କରନ୍ତି ଆବାହନ। ଆଉ କ'ଣ, ହିଜ୍ ବ୍ଲିସ୍ଫୁଲ୍ ହ୍ୟାଣ୍ଡସ୍ ଟୁ ସିଜ୍ ଅନ୍ ନେଚର୍ସ ଲିମ୍ସ, ନେଚର୍ କ୍ୟାପିଟାଲ, ଏ ଯେଉଁ ସ୍ଥୂଳ ପ୍ରକୃତି, ପାର୍ଥିବ ପ୍ରକୃତି, ତାର ଅଙ୍ଗ ସକଳକୁ ତାଙ୍କର ବ୍ଲିସ୍ଫୁଲ୍, ଆନନ୍ଦପୂର୍ଣ୍ଣ ବାହୁଯୁଗଳରେ
आबद्ध करी देव बोली बा ब्लिसफुल हैंड्स आनंदमय हस्तरे प्रकृतिर सकल अंग को आबद्ध करी देव बोली अधिकार करी बोली सेमान निवेदन करंती। तार अर्थ हैला लेट ब्लिस ऑफ लव प्रिवेल एवरीवेयर इन द नेचर। प्रकृतिर सकल वस्तुरे सकल भितरे विद्यमान हेउ प्रेमर आनंद प्रसारी हस्त। प्रेम आनंद प्रदान करी थाए, प्रेमर विरहरे मध्य आनंद थाए। आमे समस्ते राधांक कथा जानिछु, विरह भितरे मध्य आनंद अनुभव करंती राधा। श्रीकृष्णंकर दर्शन बिना भी श्रीकृष्ण को भल पाई पारंती राधा। एक विशुद्ध प्रेमर प्रतीक राधा। तो एठारे से भली कहा जाउचे जे हिज ब्लिसफुल हैंड्स टू सीज ऑन नेचर्स लिम्स स्निग्ध आनंदमय हस्त जुगल बाहु जुगल प्रकृतिर प्रत्येक अंग प्रत्यंग को अधिकार करि दउ एथि पई से माने निवेदन करू छंती। ही इज स्वीट इंटॉलरेंट माइट ऑफ यूनियन। प्रेमरे रहिछे एक मधुर किंतु आम देखिबे अधैर्य असहिष्णु एक पराक्रम। कौन पाई ना मिलन दिगरे लव कलमिनेट्स इन यूनियन। प्रेम मिलन आनी दिए विभाजन नुह। तेणु आज जदि जगत धर्मर नारे जातिर नारे वर्णर नारे प्रांतर नारे विभाजित हो रही तार एकमात्र कारण हेउची प्रेमर अभाव। जो दिन से ही विशुद्ध प्रेम यही पार्थिव भूमि रे प्रतिष्ठित हेब से दिन विभाजन रहिबो नाही। लव इज इंटॉलरेंट। से विभाजन को सहे नाही, से चाहे यूनियन। मिलन दिगरे प्रेमरे रहिछि एक अधर्ज्य व्याकुलता एक अधर्ज्य भाव। मिलन न हेबा पर्यंत तार संतुष्टि नाही। संतुष्टि नाही। हिच स्वीट इंटॉलरेंट माइट ऑफ यूनियन टू टेक ऑल बींग्स इन टू हिज सेवियर आर्म्स। से यूनियन केमिति टू टेक ऑल बींग्स समस्त प्राणी को समस्त व्यक्ति कहा जाऊ प्राणी को कहा जाऊ सत्ता को कहा जाऊ समस्त सत्ता को समस्त प्राणी को तार त्राणकारी बाहु पासरे आबद्ध करी नेबा को निवेदन करुछंती। जे हे प्रेम एठारे जंत्रणा भोगुथिबा दुख भोगुथिबा प्राणी सकलंकु आपणंकर से परित्राणकारी बाहु पासरे आबद्ध करी रखंतु। आर्म्स कहा गईबार कथा हैला आर्म्स जेतेबेले जण को रक्षा करिवार कथा हुए सेतेबेले बाहुर शक्ति तेणु एठारे आर्म्स कथा कहा जाउछ। एंड वी नो आवर मदर इज द इमानेशन बोली कही पारिबे बा प्रकटन बोली कही पारिबे से विशुद्ध प्रेमर। तेणु दुईटी जगह एभली
ଦୁଇଟା ଅନେକ ଜାଗାରେ ଅଛି, ମୁଁ ଯାହା ସ୍ମରଣ ଅଛି ତାକୁ କହୁଛି। ପ୍ରଥମ କହୁଛନ୍ତି, ଲଭ୍ ଇନ୍ ହର୍ ୱାଜ୍ ୱାଇଡର୍ ଦେନ୍ ଦି ୟୁନିଭର୍ସ। କେଣ୍ଟୁ ଟୁ ରେ, ପ୍ରଥମ ପର୍ବ କେଣ୍ଟୁ ଟୁ, ଆଉ ଗୋଟେ ଜାଗାରେ ଦି ହୋଲ୍ ୱାର୍ଲ୍ଡ କୁ ଟିକ୍ ରିଫ୍ୟୁଜ୍ ଇନ୍ ହର୍ ସିଙ୍ଗିଲ୍ ବ୍ରେଷ୍ଟ। ଏକକ ବକ୍ଷ ହିଁ ତାଙ୍କର ଆଶ୍ରୟ ପ୍ରଦାନ କରୁଥିଲା ସକଳ ଜଗତକୁ। ଆହୁରି କୁହାଗଲା, ବିୟରିଂ ଦି ୱାର୍ଡେନ୍ ଅଫ୍ ଦି ୟୁନିଭର୍ସାଲ୍ ଲଭ୍, ୱଣ୍ଡରଫୁଲ୍ ମଦର୍ ଅଫ୍ ଦି ଅନ୍ନମ୍ବର୍ଡ ସୋଲ୍। ବହି ନିଜ ମଧ୍ୟେ ବିଶ୍ୱ ପ୍ରେମ ଗୁରୁ ଭାର, ଅପରୂପ ଜନନୀ ସେ ସକଳ ଆତ୍ମାର। ମା ହେଉଛନ୍ତି ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କ ବାହୁପାର୍ଶ୍ୱରେ ଶୋକ ସନ୍ତାପ ଭିତରେ ନିତ୍ୟ ସଢ଼ୁଥିବା ପ୍ରାଣୀ ସକଳଙ୍କୁ ଆବଦ୍ଧ କରିଦେବେ ବୋଲି ସେଇ ଜଗତକୁ ଓହ୍ଲାଇ ଆସିଛନ୍ତି। ତ ସେହିଭଳି ଭାବରେ ସେ କଣ୍ଠ ସକଳ ନିବେଦନ କରୁଛନ୍ତି ସେହି ପ୍ରେମଙ୍କୁ, ଯିଏ ତାଙ୍କର ବାହୁପାର୍ଶ୍ୱ ଭିତରେ ତ୍ରାଣକାରୀ, ବାହୁପାର୍ଶ୍ୱ ଭିତରେ ସକଳ ପ୍ରାଣୀଙ୍କୁ ଆଲିଙ୍ଗନ କରିନେବେ, ଆବଦ୍ଧ କରିନେବେ। ଡ୍ରଇଂ ଟୁ ହିସ୍ ପିଟି ଦ ରିଭେଲ ଆଣ୍ଡ ଦି ୱେଭ୍, ଟୁ ଫୋର୍ସ ଅନ୍ ଦେମ୍ ଦି ହ୍ୟାପିନେସ୍ ଦେ ରିଫ୍ୟୁଜ୍। ଆଉ ଚମତ୍କାର କଥା, ଡ୍ରଇଂ ଟୁ ହିସ୍ ପିଟି ଦି ରିଭେଲ ଆଣ୍ଡ ଦି ୱେଭ୍, ଏ ଦୁଇଟା ଆମେ ଦେଖିବେ ଗୋଟେ ପ୍ରକାର ନକାରାତ୍ମକ କଥା। ରିଭେଲ ବିଦ୍ରୋହୀ, ଯିଏ ବିଦ୍ରୋହ କରୁଛି, ପ୍ରେମ ବିରୁଦ୍ଧରେ ଯିଏ ବିଦ୍ରୋହ କରେ ଏବଂ ପ୍ରେମକୁ କଦାପି ପ୍ରାପ୍ତ କରିନଥିବା ଯେଉଁ ଅନାଥ, ୱେଫ୍ ମାନେ ଅନାଥ, ରିଭେଲ ମାନେ ବିଦ୍ରୋହୀ। ତ ଯେଉଁମାନେ ପ୍ରେମର ବିରୋଧ କରୁଛନ୍ତି, ପ୍ରେମ ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି, ଯେଉଁମାନେ ଅଦ୍ୟାବଧି ପ୍ରେମକୁ ପାଇନାହାନ୍ତି, ଅନାଥ ପ୍ରେମର ସ୍ୱରୂପକୁ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ସେହି ପ୍ରେମ କ'ଣ କରିବା, ଡ୍ରଇଂ ଟୁ ହିଜ୍ ପିଟି, ତାଙ୍କର ଦୟା ଓ କରୁଣାର ବଳୟ ଭିତରକୁ ଆକର୍ଷଣ କରି ଆଣି କାହାକୁ, ବିଦ୍ରୋହୀମାନଙ୍କୁ ଏବଂ ଅନାଥମାନଙ୍କୁ ସେ କ'ଣ କରିବେ, ଟୁ ଫୋର୍ସ ଅନ୍ ଦେମ୍, ତାଙ୍କୁ ବାଧ୍ୟ କରିବେ, ଦି ହ୍ୟାପିନେସ୍ ଦେ ରିଫ୍ୟୁଜ୍। ବିଦ୍ରୋହୀମାନେ ବିଦ୍ରୋହ କରି ପ୍ରେମକୁ ରିଫ୍ୟୁଜ୍ କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି, ଏବଂ ଅନାଥମାନେ ପ୍ରେମର ସ୍ୱରୂପକୁ ଅଦ୍ୟାବଧି ଯେହେତୁ ପାଇନାହାନ୍ତି, ସେମାନେ ପ୍ରେମ କ'ଣ ଜାଣିନାହାନ୍ତି, ତେଣୁକରି ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ତ ଯେଉଁ ପ୍ରେମର ଯେଉଁ ଆନନ୍ଦକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର କରୁଣାର ବଳୟକୁ ଟାଣି ଆଣି ପ୍ରେମ ପ୍ରଦାନ କରିବ ସେହି ପ୍ରତ୍ୟାଖ୍ୟାନ କରାଯାଇଥିବା ଆନନ୍ଦ। ସେଥିପାଇଁ ପ୍ରେମକୁ ଆବାହନ କରାଯାଇଛି। ତ ବର୍ତ୍ତମାନ ଆମେ ଦେଖୁଛୁ ପ୍ରାଣର ଜଗତରେ ବା ପାର୍ଥିବ ଜଗତରେ ପ୍ରେମର ଅବତରଣ ଏକ ଅନିବାର୍ଯ୍ୟ ଘଟଣା। ପ୍ରେମର ଅବତରଣରେ ଏହି ଜଗତ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବ, ଦିବ୍ୟ ପୁଲକରେ ସ୍ପନ୍ଦିତ ହେବ, ଦିବ୍ୟାନନ୍ଦକୁ ପ୍ରାପ୍ତ କରିପାରିବ, ଦିବ୍ୟ ସଙ୍ଗତି ପ୍ରତିଷ୍ଠା ହେବ। ପ୍ରେମ ହେଉଛି ଦ ସିକ୍ରେଟ୍ ଅଫ୍ ୟୁନିଅନ୍। ଯଦି ମିଳନ ବା ଏକତ୍ୱ ପୃଥିବୀରେ ପ୍ରତିଷ୍ଠା କରିବାକୁ ହୁଏ, ତାହେଲେ ପ୍ରେମର ଅବତରଣ ବା ଉପସ୍ଥିତି ନିହାତି ଆବଶ୍ୟକ। ଯେଉଁଠାରେ ଘୃଣା ନଥିବ, ଯେଉଁଠାରେ ସ୍ୱାର୍ଥ ନଥିବ, ଯେଉଁଠାରେ ଈର୍ଷା ନଥିବ, ଅଶ୍ୱପତି
ସେ କଥା ଦେଖୁଛନ୍ତି ଅନୁଭବ କରୁଛନ୍ତି ଏବଂ ଯେତେବେଳେ ଆମେ ଏହିସବୁ କଥା ଗୁଡ଼ାକ ପଢ଼ୁଛୁ ଏହାକୁ କଦାପି ଆମେ ଏକ କଳ୍ପନା ବିଳାସ ବୋଲି କହିବା ନାହିଁ କାରଣ ପ୍ରଭୁ ଆମ ପାଇଁ ସବୁ କରିଦେଇ ସାରିଛନ୍ତି ଲଭ୍ ହେଜ୍ ଡିସେଣ୍ଡେଡ୍ ଅପନ୍ ଅର୍ଥ ଆନନ୍ଦ ହେଜ୍ ଡିସେଣ୍ଡେଡ୍ ଅପନ୍ ଅର୍ଥ ପ୍ରେମ ଆନନ୍ଦ ଏସବୁର ଅବତରଣକୁ ପୃଥିବୀ ପୃଷ୍ଠରେ ପ୍ରଭୁ ସମ୍ଭବ କରିଦେଇ ଯାଇଛନ୍ତି ବା ସମ୍ଭବ କରିଦେଇଛନ୍ତି କେବଳ ତାକୁ ପ୍ରକାଶିତ କରିବା ସକାଶେ ଆମକୁ ଏକ ଉପଯୁକ୍ତ ଆଧାର ହେବାକୁ ପଡ଼ିବ ଏ ଚାଣ୍ଟ ହ୍ୟୁମିନିଅଲ ଟୁ ଦି ଅନସିନ୍ ଡିଭାଇନ୍ ଏ ଫ୍ଲେମିଙ୍ଗ ରାପ୍ସୋଡି ଅଫ୍ ହ୍ୱାଇଟ୍ ଡିଜାୟର ଲିଉ and immortal music into the heart and woke the slumbering ear of ecstasy. A chant hymeneal. Vivaha kalare jo mantra uchcharana kara jaye taku hymeneal boli kuha jaye. Tar jodi ame aksharik artha dekhibe. ଓଡ଼ିଆରେ ମନୋଜ ଦାସ ତାକୁ ଅନୁବାଦ କରୁଛନ୍ତି ମନ୍ଦ୍ରିତ ବୋଲି ମନ୍ଦ୍ରିତ ମାନ୍ତ୍ରିକ ଉଚ୍ଚାରଣୀ ତେଣୁ ସେ ଯେଉଁ ମନ୍ଦ୍ରିତ ସ୍ତୋତ୍ର ଏ ଚାଣ୍ଟ ଟୁ ଦି ଅନସିନ୍ ଡିଭାଇନ୍ ସେଠାରୁ ଏକ ମନ୍ଦ୍ରିତ ସ୍ତୋତ୍ର ଏକ ମାନ୍ତ୍ରିକ ଆବାହନୀ ଛୁଟି ଚାଲିଛି କାହା ପାଇଁ ଅନସିନ୍ ଡିଭାଇନ୍ ଅଦୃଶ୍ୟ ଭଗବାନଙ୍କ ପ୍ରତି ଉଠି ଚାଲିଛି ଏକ ମାନ୍ତ୍ରିକ ଉଚ୍ଚାରଣୀ ଗୁରୁଗମ୍ଭୀର ମନ୍ତ୍ରଧ୍ୱନି ଏ ଫ୍ଲେମିଙ୍ଗ ରାପ୍ସୋଡି ଅଫ୍ ହ୍ୱାଇଟ୍ ଡିଜାୟାର ପରିଣାମରେ କ'ଣ ହେଉଛି ଏ ଫ୍ଲେମିଙ୍ଗ ରାପ୍ସୋଡି ଅଫ୍ ହ୍ୱାଇଟ୍ ଡିଜାୟାର ଲ୍ୟୁଡ୍ ଆଣ୍ଡ ଇମ୍ମୋର୍ଟାଲ୍ ମ୍ୟୁଜିକ୍ ଇନ୍ ଟୁ ଦି ହାର୍ଟ ରାପ୍ସୋଡିର ଅର୍ଥ ମଧ୍ୟ ହେଉଛି ସେମିତି ମାନେ ଅତିରଞ୍ଜିତ କରି ପ୍ରଶଂସା ସୂଚକ ଯେଉଁ କଥା କୁହାଯାଏ ତାକୁ ରାପ୍ସୋଡି କୁହାଯାଏ ଆକ୍ଷରିକ ଅର୍ଥରେ ଯେଉଁଠାରେ ଗୋଟେ ଅତିରଞ୍ଜନ ଥାଏ କିନ୍ତୁ ଏଠାରେ ଆମେ ଦେଖିବେ ଏକ ପୁଲକର ଉଚ୍ଛ୍ୱାସ ଏକ ଗୀତ ବା ଏକ ବର୍ଣ୍ଣନା ଯେଉଁଠାରେ ରହିଛି ଉଚ୍ଛ୍ୱାସ ଉଚ୍ଛ୍ୱାସ ଭର ଏକ ବର୍ଣ୍ଣନା ଉଚ୍ଛ୍ୱାସ ଭର ଏକ ଗୀତି ଏ ଫ୍ଲେମିଙ୍ଗ ରାପ୍ସୋଡି ଦୀପ୍ୟମାନ ବହ୍ନିମାନ ଏକ ଉଚ୍ଛ୍ୱାସ ଭର ସଙ୍ଗୀତ ଅ ହ୍ୱାଇଟ୍ ଡିଜାୟାର ହିୟର ଡିଜାୟାର ଇଜ୍ କ୍ୱାଲିଟେଟିଭ ନାହିଁ ହ୍ୱାଇଟ୍ ଡିଜାୟାର ବିଶୁଦ୍ଧ ଭାବନା ବିଶୁଦ୍ଧ କାମନାର ହ୍ୱାଇଟ୍ ଡିଜାୟାର ଆମେ ଶୁଭ୍ର କାମନା ଶୁଭ୍ର କାମନା କହିପାରିବେ କିନ୍ତୁ ଶୁଭ୍ର ହ୍ୱାଇଟ୍ ଷ୍ଟେଣ୍ଡସ୍ ଫର୍ ପ୍ୟୁରିଟି ତେଣୁ ଆମେ ଦେଖିବେ ଏ ଫ୍ଲେମିଙ୍ଗ ରାପ୍ସୋଡି ଅଫ୍ ହ୍ୱାଇଟ୍ ଡିଜାୟାର ଶୁଭ୍ର କାମନା ବିଶୁଦ୍ଧ କାମନାର ଏକ ପୁଲକ ଭରା ସଙ୍ଗୀତ ଉଚ୍ଛ୍ୱାସ କ'ଣ କରୁଛି ଲ୍ୟୁଡ୍ ଆଣ୍ଡ ଇମ୍ମୋର୍ଟାଲ୍ ମ୍ୟୁଜିକ୍ ଇନ୍ ଟୁ ଦି ହାର୍ଟ ହୃଦୟ ମଧ୍ୟକୁ ଏକ ଅମର ସଙ୍ଗୀତ ପ୍ରତି ପ୍ରଲୁବ୍ଧ କରି ଆକୃଷ୍ଟ କରି ଆଣେ ଲ୍ୟୁର ମାନେ ଆକୃଷ୍ଟ କରିବା ପ୍ରଲୋଭିତ କରିବା ତେଣୁ ଏକ ଅମର ସଙ୍ଗୀତ ହୃଦୟ ମଧ୍ୟକୁ ଅମର ସଙ୍ଗୀତ ପ୍ରଲୁବ୍ଧ କରି ଆକୃଷ୍ଟ କରି ଆଣେ ଆଣ୍ଡ ଓକ୍ ଏବଂ ଜାଗ୍ରତ କରିଦେଉଥିଲା କ'ଣକୁ ଜାଗ୍ରତ କରିଦେଉଥିଲା ଦ ସ୍ଲମ୍ବରିଂ ଇୟର୍ ଅଫ୍ ଏକ୍ସଟେସି ସ୍ଲମ୍ବରିଂ ଇୟର୍ ଅଫ୍ ଏକ୍ସଟେସି ଉଲ୍ଲାସ ପ୍ରତି ଅଳସ ହେଉଥିବା ବା ନିଦ୍ରିତ ଥିବା କାନକୁ ସେ ଜାଗ୍ରତ କରିଦେଉଥିଲା ସେଇ ସଙ୍ଗୀତ ସେ ରାପ୍ସୋଡି
କାରଣ ଆମର କାନଗୁଡ଼ିକ ଡିଜେର ଧ୍ୱନି ଶୁଣିବାରେ ସିନା ଅଭ୍ୟସ୍ତ। କେଉଁଠାରେ ଯଦି କଳିକଜିଆ ହେଉଛି, ଉଚ୍ଚପାଟି କଥାବାର୍ତ୍ତା ହେଉଛି, ତା ସିନା ଶୁଣିବାରେ ଅଭ୍ୟସ୍ତ। ପ୍ରେମର ସେ ସୁମଧୁର ଧ୍ୱନି ଶୁଣିବା ପାଇଁ ଆମର କର୍ଣ୍ଣ ବର୍ତ୍ତମାନ ବି ପ୍ରସ୍ତୁତ ହୁଏ ନାହିଁ। ଯେଉଁ ଧ୍ୱନି ଗୋପୀମାନଙ୍କୁ ସମ୍ମୋହିତ କରିଦେଉଥିଲା, ପ୍ରାଣୀ ସକଳଙ୍କୁ ସ୍ତବ୍ଧ କରିଦେଉଥିଲା, ଉଜାଣି ବହୁଥିବା ଯମୁନାର ପାଣିକୁ ମଧ୍ୟ ନିଶ୍ଚଳ କରିଦେଉଥିଲା, ଶାନ୍ତ କରିଦେଉଥିଲା। ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱାନ ଶୁଣି ଚକିତ ହୋଇଲା ଯମୁନା ପାଣି, ମୃଗମାନେ ତୃଣ ଚାପି ଧରିଲେ, ଭାଙ୍ଗି ଗଲା ତାଙ୍କ ବାଙ୍କ ଚାହାଣି, ସେ ବଂଶୀ ସ୍ୱାନ ଆଉ ନ ବଜା, ନ ବଜା, ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା, ନ ବଜା, ନ ବଜା ଶ୍ୟାମ ଘନ ହେ। ଆମର କର୍ଣ୍ଣ ସକଳ ସେଇ ଶୁଭ ପ୍ରେମଭରା ବଂଶୀଧ୍ୱନ ଶୁଣିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଦ୍ରିତ ଅବସ୍ଥାରେ ଅଛି, କିନ୍ତୁ ତାକୁ ଜାଗ୍ରତ କରାଇଦେଲା। କ'ଣ ଜାଗ୍ରତ କରିଦେଲା? ଲ୍ୟୁଡ୍ ଆଣ୍ଡ ଇମ୍ମୋର୍ଟାଲ୍ ମ୍ୟୁଜିକ୍ ଇନ୍ ଟୁ ଦି ହାର୍ଟ ଆଣ୍ଡ ଓକ୍ ଜାଗ୍ରତ କରିଦେଲା ଦି ସ୍ଲମ୍ବରିଂ ଇୟର୍ ଅଫ୍ ଏକ୍ସଟେସି। ଆନନ୍ଦୋଚ୍ଛ୍ୱାସର ସେଇ ସଙ୍ଗୀତକୁ ଶ୍ରବଣ କରିପାରିବା ସକାଶେ ଜାଗ୍ରତ କରାଇଦେଲା ସୁସୁପ୍ତ କର୍ଣ୍ଣକୁ। ଏ ପ୍ୟୁରର୍ ଫାୟାରର୍ ସାଇନ୍ସ ହେଡ୍ ଦେୟାର୍ ଇଟ୍ସ ହୋମ୍, ଏ ବର୍ନିଂ ଅସ୍ ଟୁ ଆର୍ଥଲି ଲିମ୍ସ କ୍ୟାନ୍ ହୋଲ୍ଡ, ସରି ନୋ ଆର୍ଥଲି, ଏ ବର୍ନିଂ ଅର୍ଚ୍ ନୋ ଆର୍ଥଲି ଲିମ୍ସ କ୍ୟାନ୍ ହୋଲ୍ଡ। One drew a large, unburdened, spacious breath, and the heart sped from beat to rapturous beat. Shethare rahithila bishuddhatara, purer, fierier, tibratara। ଫାୟାରି କହିଲେ ତ ଆମେ ଫାୟାରରୁ ଫାୟାରି ଫାୟାର ଏଇଟା ଏବଂ ଏଠାରେ ଫାୟାରିୟର ହେଇଛି, ମାନେ ଅଗ୍ନିତୁଲ୍ୟ, ଯେଉଁଠାରେ ଗୋଟେ ପ୍ରଜ୍ୱଳନ୍ତ ଗୋଟିଏ ଇନ୍ଦ୍ରିୟ ବୋଧ ରହିଛି, ତୀବ୍ର ଇନ୍ଦ୍ରିୟ ବୋଧ, ବିଶୁଦ୍ଧ ତୀବ୍ର ଇନ୍ଦ୍ରିୟ ବୋଧ। ହେଡ୍ ଦେୟାର ଇଟ୍ସ ହୋମ୍, ସେଠାରେ ତାଙ୍କର ବାସସ୍ଥାନ ଥିଲା ଏକ ବିଶୁଦ୍ଧ ତୀବ୍ରତର ଉଗ୍ର ଇନ୍ଦ୍ରିୟ ବୋଧର ବାସସ୍ଥଳ ଥିଲା, ନିବାସସ୍ଥଳ ଥିଲା ତାହା। ଏ ବର୍ନିଂ ଅର୍ଚ୍ଚ ନୋ ଆର୍ଥଲି ଲିମ୍ସ କ୍ୟାନ୍ ହୋଲ୍ଡ, ଏମିତି ଏକ ଅସ୍ପୃହା ଥିଲା ଯାହାକୁ କୌଣସି ପାର୍ଥିବ ଅଙ୍ଗ ପ୍ରତ୍ୟଙ୍ଗ ଧାରଣ କରିପାରିବ ନାହିଁ। ଅର୍ଥାତ୍ ସେଠାରେ ରହିଛି ଏକ ବହ୍ନିମୟ ପ୍ରବେଗ ଯାହାକୁ କୌଣସି ପାର୍ଥିବ ଅଙ୍ଗ ପ୍ରତ୍ୟଙ୍ଗ ଧାରଣ କରିପାରି ନାହିଁ। ୱାନ୍ ଡ୍ରିଉ ଏ ଲାର୍ଜ ଅନ୍ବୋର୍ଡନ୍ ସ୍ପେସିୟସ୍ ବ୍ରେଥ, ସେଠାରେ ଜଣେ କ'ଣ କରିପାରିବ? ୱାନ୍ ଡ୍ରିଉ ଟାଣି ଆଣିପାରୁଥିଲା ଏ ଲାର୍ଜ ଅନ୍ବୋର୍ଡନ୍, ଭାରମୁକ୍ତ ବିଶାଳ ପ୍ରଶସ୍ତ ଶ୍ୱାସ।
ଏହା ହେଉଛି କାବ୍ୟିକ ବର୍ଣ୍ଣନା ଆଣ୍ଡ ଦି ହାର୍ଟ ସ୍ପିଟ୍ ଫ୍ରମ୍ ବିଟ୍ ଟୁ ରାପ୍ଚରସ୍ ବିଟ୍ ଏବଂ ହୃଦୟର ସ୍ପନ୍ଦନ ସେଠାରେ ତୀବ୍ରତର ହୋଇଯାଇଥିଲା ସ୍ପିଡ୍ ସ୍ପିଡ୍ରୁ ସ୍ପିଡ୍ ହେଇଛି ସ୍ପିଡ୍ ତାର ଗତି ବଢ଼ିଯିବା ସ୍ପିଡ୍ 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 ତୀବ୍ର ଭାବରେ ଗତି କରୁଥିଲା ହୃତ୍ସ୍ପନ୍ଦନ କେମିତି ଫ୍ରମ୍ ବିଟ୍ ଟୁ ରାପ୍ଚରସ୍ ବିଟ୍ ଗୋଟିଏ ସ୍ପନ୍ଦନରୁ ଆହୁରି ଏକ ଉଲ୍ଲାସମୟ ସ୍ପନ୍ଦନକୁ ତୀବ୍ର ଭାବରେ ହୃଦୟ ସ୍ପନ୍ଦିତ ହେଉଥିଲା ହୃଦୟ ଛୁଟି ଚାଲିଥିଲା ଏହା ହେଉଛି କାବ୍ୟିକ ବର୍ଣ୍ଣନା ଅନେକ ସମୟରେ ଏକଥା ମୁଁ ଆଲୋଚନା ପ୍ରସଙ୍ଗରେ କହିଛି ଯେ ଏହା ହେଉଛି ପ୍ରଭୁଙ୍କର ନିଜସ୍ୱ ଅନୁଭୂତି ନିଜସ୍ୱ ଅନୁଭୂତି ଏହି ସ୍ତରକୁ ଆମେ କେହି ପହଞ୍ଚି ପାରିନାହୁଁ ତେଣୁକରି ମା ଦିନେ କହିଥିଲେ ଯେ କେହି ବି ସାବିତ୍ରୀ ବୁଝିପାରିବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେମାନେ ସାବିତ୍ରୀର ରଚୟିତାଙ୍କର ଚେତନାର ସ୍ତରକୁ ପହଞ୍ଚି ନାହାନ୍ତି କିନ୍ତୁ ତଥାପି ଆମକୁ ରୋମାଞ୍ଚିତ କରେ କାଲି ଯେତେବେଳେ ଅଧ୍ୟୟନ କରୁଥିଲି ସେତେବେଳେ ଶ୍ରଦ୍ଧାବାନ କଥା ପଢ଼ୁଥିଲା ବେଳେ ଶ୍ରଦ୍ଧାବାନ ମଧ୍ୟ ଏକ୍ଜାକ୍ଟଲି ସେହି କଥା ଲେଖିଛନ୍ତି ପଢ଼ିଲା ପରେ ମୋତେ ବି ଖୁସି ଲାଗିଲା ଯାହା ହଉ ଯେ ଏହିସବୁ ବର୍ଣ୍ଣନାକୁ ଆମେ କେବଳ ବର୍ଣ୍ଣନା ଭାବରେ ନେବେ ଅନୁଭବ ସ୍ତରକୁ ନେଇପାରିବେ ନାହିଁ କେବଳ ଏଇ ଯେଉଁ ମଧୁର କାବ୍ୟିକ ବର୍ଣ୍ଣନା ସୁନ୍ଦର ଯେଉଁ କାବ୍ୟିକ ବର୍ଣ୍ଣନା ରହିଛି ସେଇ କାବ୍ୟିକ ବର୍ଣ୍ଣନାକୁ କିଛିଟା ମାନସିକ ସ୍ତରରେ ବୁଝି ଆମେ ଆନନ୍ଦିତ ହେବେ ପୁଲକିତ ହେବେ କାରଣ ଯେହେତୁ ଆମେ ସେଇ ଜଗତକୁ ଆମେ ଗୋଲାପ ଫୁଲଟି ଦେଖିନଥିବା ବ୍ୟକ୍ତିକୁ ଗୋଲାପ ଫୁଲର ସୁନ୍ଦର କଥା ବର୍ଣ୍ଣନା କରୁଥିଲେ ସେ କେବଳ କଳ୍ପନାଟିଏ ସିନା କରିପାରୁଥିବ ଗୋଲାପ ଫୁଲ ଏମିତି ସୁନ୍ଦର ବୋଲି କିନ୍ତୁ ପ୍ରତ୍ୟକ୍ଷ ଅନୁଭୂତି ପାଇପାରିବ ନାହିଁ ଠିକ୍ ସେହିଭଳି ଭାବରେ ଏଇ ଯେଉଁ ଜଗତ ସକଳର କଥା କହୁଛନ୍ତି ଏହା ହେଉଛି ଯୌଗିକ ଉପଲବ୍ଧି ପ୍ରତ୍ୟକ୍ଷ ଅନୁଭୂତି କେବଳ ପ୍ରଭୁ ହିଁ ସେହି ପ୍ରତ୍ୟକ୍ଷ ଅନୁଭୂତିର ଅଧିକାରୀ ତେଣୁ ଅନୁଭୂତି ତାଙ୍କର ରହୁ କିନ୍ତୁ ଆନନ୍ଦ ଆମେ ସମସ୍ତେ ପାଉ ଏଥିପାଇଁ ଆମେ ସାବିତ୍ରୀ ଅଧ୍ୟୟନ କରୁଛୁ ପ୍ରତ୍ୟେକ ଶବ୍ଦ ପ୍ରତ୍ୟେକ ପ୍ରକାଶ ଭାବର ଯେଉଁ ପ୍ରକାଶ ସେ ପ୍ରକାଶକୁ ମନ ଭିତରେ ବୁଝିପାରି ଯଦି ଆମେ ପୁଲକିତ ହୋଇପାରିବେ ଆନନ୍ଦିତ ହୋଇପାରିବେ ତାହେଲେ ଦିନେ ନା ଦିନେ ଆମର ସୁପ୍ତ କୋଷ ଗୁଡ଼ିକ ସାବିତ୍ରୀ ଅଧ୍ୟୟନ ଏବଂ ସାବିତ୍ରୀର ଚେତନା ପ୍ରତି ଉନ୍ମୁକ୍ତ ହେବ ଜୀବନ ସାର୍ଥକ ହେବ ଜୀବନ ଧନ୍ୟ ହେବ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା 123 ପୃଷ୍ଠା 35 ନମ୍ବର ଲାଇନ୍ ଆସନ୍ତା ଅଧିବେଶନରେ ପୁଣି ଆମେ ଆଉ ଗୋଟିଏ ଲାଇନ୍ ରହିଲା 123 ପୃଷ୍ଠାର ତାପରେ 124 ପୃଷ୍ଠା ଆମେ ଆମର ଆଲୋଚନା ପ୍ରସଙ୍ଗକୁ ଆଣିବା